ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରି ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକ୍ସାନା ବାନା ଏ ଦୁନିଆରେ ନାହାନ୍ତି। ତାଙ୍କର ଆଜି ମୃତ୍ୟୁ ଘଟିଛି। ଦୀର୍ଘଦିନ ହେବ ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଆଜି ଶେଷରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର କହିପାରିବେ, ସାରା ଓଡ଼ିଶାବାସୀ ଯେ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଦୀର୍ଘଦିନ ହେବ ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଉଥିଲେ ଏବଂ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିପୋର୍ଟ ମୁତାବକ ରୁକ୍ସାନା ପୂର୍ବରୁ ସୁଟିଂ ପାଇଁ ଯାଇଥିଲେ ଏବଂ ସୁଟିଂରେ ତାକୁ କିଛି ପାନୀୟ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ପ୍ରଦାନ କରାଯାଇଥିଲା ଏବଂ ଯେଉଁ ଖାଦ୍ୟ ଖାଇବା ପରେ ସେବେଠୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଦୀର୍ଘ ଦିନ ହେବ ସେ ଚିକିତ୍ସାଧୀନ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତା ସହିତ ପରିବାର ଲୋକଙ୍କୁ ଧମକ ଦିଆଯାଉଛି କି ତାଙ୍କୁ ମାରି ଦିଆଯିବ। ସେଥିପାଇଁ ମଧ୍ୟ ଥାନାରେ ପରିବାର ଲୋକେ କିଛି ବି ଏତଲା ଦେଇନାହାନ୍ତି ବୋଲି ଯାହା ରିପୋର୍ଟରୁ ଜଣାପଡ଼ିଛି। ତା ସହିତ ପରିବାର ଲୋକଙ୍କ କହିବା ମୁତାବକ, ରୁକ୍ସାନାଙ୍କ ମାଆଙ୍କ କହିବା ମୁତାବକ, ଆମର ଆପଣମାନଙ୍କର ସମ୍ବଲପୁର ଫିଲ୍ମ ଅଭିନେତା ମନୋଜ ମିଶ୍ରଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛି ଯେ ମନୋଜ ମିଶ୍ରଙ୍କର ଏଥିରେ ଷଡ଼ଯନ୍ତ୍ରର ହାତ ରହିଛି ବୋଧେ। ଏମିତି ଅନେକ କିଛି ବଡ଼ ଅପଡେଟ୍ ଯାହା ରହିଛି କି ମନୋଜ ମିଶ୍ରଙ୍କୁ ଏଥିସହିତ ସମ୍ପୃକ୍ତି କରାଯାଉଛି, ମନୋଜ ମିଶ୍ର ଏଥିପାଇଁ ଦାୟୀ କରାଯାଉଛି। ଏମିତି ଅନେକ କିଛି ବଡ଼ ଅପଡେଟ୍ ଆସୁଛି। ତେବେ ବର୍ତ୍ତମାନ ସମୟରେ ସମ୍ବଲପୁର ଇଣ୍ଡଷ୍ଟ୍ରିରୁ ଯାହା ଏକ ବଡ଼ ଦୁଃଖଦାୟକ ଖବର କହିପାରିବେ, ରୁକ୍ସାନା ବାନ ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଆଜି ମୃତ୍ୟୁ ଘଟିଛି। ଦୀର୍ଘ ଦିନ ହେବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଭେଣ୍ଟିଲେଟରରେ ଥିଲେ ଏବଂ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରୁକ୍ସାନାଙ୍କର ମୃତ୍ୟୁ ପାଇଁ ପ୍ରକୃତରେ କିଏ ଦାୟୀ ହୋଇଥାଇପାରେ? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।